ଏତେ ଖରା ଗରମରେ ଫ୍ରୁଟ୍ ଜୁସ୍ ପିଇବା ପାଇଁ ଆମକୁ ବହୁତ ବଢ଼ିଆ ଲାଗେ। ତ ଇଏ ହେଉଛି ଗୋଟେ ଫ୍ରୁଟ୍ ଜୁସ୍, ଯିଏକି ମୁଁ ଆମ ଘରେ ଥିବା ସବୁ ଜିନିଷରେ ବନେଇଛି। ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିବ, ଦେହ ପାଇଁ ବି ସେତିକି ଭଲ। ତ ମୁଁ ଏଠି ନେଇଛି ଗୋଣ୍ଡ କଟିରା। ଗୋଟେ ଗ୍ଲାସ୍ ପାଣିରେ ମୁଁ 4-5 ପିସ୍ ଗୋଣ୍ଡ କଟିରାକୁ ରାତି ସାରା ପାଣିରେ ଭିଜେଇକି ରଖିବି। ତାପରେ ଏଠି ନେଇଛି ଆଉ କିଛି କଳା କିସମିସ୍, ଯିଏକି ମୁଁ ତାକୁ ବି ରାତି ସାରା ପାଣିରେ ଭିଜେଇକି ରଖିବି। ଆଉ ତାପରେ ଏଠି ନେଇଛି ମୁଁ କିଛି ଶାଗୁଦାନା, ଯିଏକି ମୁଁ ତାକୁ ଫାଷ୍ଟ ତାକୁ ଧୋଇଦେବି। ଯେବେ ବି ଶାଗୁଦାନା ନେବେ ନା, ତାକୁ ଟିକେ ଧୋଇଦେବେ। ତାପରେ ମୁଁ ଏଠି ଧୋଇକି ତାକୁ ରାତି ସାରା ପାଣିରେ ଭିଜେଇକି ରଖିଛି, ଯେମିତିକି ସେ ସକାଳକୁ ବହୁତ ଭଲ ଭାବରେ ଫୁଲି ଯାଇଥିବ ଆଉ ପୁରା ସଫ୍ଟ ହେଇଯାଇଥିବ। ଆଉ ତାପରେ ଏବେ ଆମର ଦେଖିବେ, ସକାଳକୁ ଆମର ଏବେ ହେଇଯାଇଛି। ଦେଖନ୍ତୁ, ଏ ଗୁଣ୍ଡ କଟିଟା ନା ପୁରା ଗ୍ଲାସ୍ ଫୁଲ୍ ହେଇଯାଇଛି, ପୁରା ଫୁଲିକିନି ଆମର ପୁରା ଜେଲି ଭଳିଆ ହେଇଯାଇଛି। ଆଉ ଆମର ଶାଗୁଦାନା ବି ବହୁତ ଭଲ ଭାବରେ ଫୁଲି ଯାଇଛି। ଆଉ କିସମିସ୍ର ଯେଉଁ ପାଣି ଥିଲା, ମୋତେ ପିଇବା ପାଇଁ ଭଲ ଲାଗେ, ତ ମୁଁ ପିଇ ଦେଇଛି। ତାପରେ ଏଠି ନେଇଛି ମୁଁ ତରଭୁଜ। ତରଭୁଜର ଚୋପା ଛଡ଼େଇକି ମଞ୍ଜି ବାହାର କରିକି ତାକୁ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ତ ଏଠି ମୁଁ ନେଇଛି 2ଟା ଗ୍ଲାସ୍। ଗ୍ଲାସ୍ରେ ମୁଁ ଆଗ ଦେଇଦେଇଛି ତରଭୁଜ ପିସ୍। ତରଭୁଜର ଛୋଟ ଛୋଟ ପିସ୍ ସବୁ ମୁଁ ଦେଇ ସାରିଲା ପରେ ତା ଦେହରେ ଗୁଣ୍ଡ କଟିରା ଯେଉଁ ରଖିଥିଲି ନା, ମୁଁ ଗୁଣ୍ଡ କଟିରାକୁ ଦେଇଦେଇଛି। ଏବେ ଗୁଣ୍ଡ କଟିରା ଆଉ ତରଭୁଜକୁ ମିକ୍ସ କରିନେବା, ଯେମିତିକି ତାର ତରଭୁଜ ଆଉ ଗୁଣ୍ଡ କଟିରା ପୁରା ମିଶିଯିବ ତା ଦେହରେ, ଯେମିତିକି ପୁରା ଜୁସ୍ ଜୁସ୍ ଭଳିଆ ଲାଗିବ। ତାପରେ ସେ ହେଇସାରିଲା ପରେ ମୁଁ ଏଠି ଯେଉଁ ଶାଗୁଦାନା ରଖିଥିଲି, ମୁଁ ଶାଗୁଦାନାକୁ କିଛି ଆଡ଼୍ କରିନେଇଛି। ତାପରେ ଶାଗୁଦାନା ପରେ ମୁଁ ଏଠି ଯେଉଁ କିସମିସ୍ ଅଳ୍ପ କିଛି ପକାଇ ନେଇଛି। ତାପରେ ପୁଣି ମୁଁ ଦେଇଛି ତା ଦେହରେ ତରଭୁଜ ପିସ୍। ତରଭୁଜ ପିସ୍ ଦେଇକି ତା ଉପରେ ଦେଇଦେଇଛି କିଛି। ହଁ, ଏବେ ତା ଉପରେ କିଛି ଦେଇଦେଇଛି ମୁଁ ଶାଗୁଦାନା। ତ ଶାଗୁଦାନାକୁ ଦେଇସାରିକି ତା ଉପରେ ଟିକେ ଡେକୋରେସନ୍ କଲା ଭଳିଆ, ଯେମିତି ପୁରା ଆଟ୍ରାକ୍ଟ ଲାଗିବ, ତ ବଢ଼ିଆ ଲାଗିବ ଦେଖିବା ପାଇଁ, ତା ଉପରେ ମୁଁ ଆଉ କିଛି ଦେଇଦେଇଛି କିସମିସ୍। ତ ଏଇ ଟାଇପ୍ର ମୁଁ ତାକୁ ଡେକୋରେସନ୍ କରିଦେଇଛି, ଯେମିତି ଯାହାକୁ ବି କିଛି ଦେବେ, ସେ ପୁରା ଦେଖିକି ପୁରା ଖୁସି ହେଇଯିବ କି କହିବ, "ହଁ, କେତେ ବଢ଼ିଆ ହେଇଛି।" ଆଉ ତା ଭିତରେ ମୁଁ ଆଉ କିଛି ଚିନି କି ଆଉ କିଛି ଆଡ଼୍ କରିନି, କାହିଁକିନା ଯେଉଁ ତରଭୁଜ ବି ତ ଏମିତିରେ ମିଠା ଲାଗେ। ଆଉ କିଛି ଯେଉଁ ମିଠା ହେରିକା ଆଡ଼୍ କରିବା କିଛି ଦରକାର ନାହିଁ। ବେଶୀ ମିଠା ବି ଭଲ ନୁହଁ ଆଜିକାଲି। ତ ମୁଁ ସେଇଥିପାଇଁ ଆମର ବାସ୍ ଏତିକିରେ ହିଁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଭଲ। ତ ୟାକୁ ତ ଆମର ଡେଲି ବି ଆମର ହୁଏ, ଦିନେ ଛାଡ଼ି ଦିନେ। ମୁଁ ଏଥର ତ ଖରାଦିନ ଆମର ବହୁତ ସାରା ତରଭୁଜରେ ଏଇ ଟାଇପ୍ର ମୁଁ ଜୁସ୍ କରିକି ପିଇଛି ଏଥରକ। ଏବେ ଚାଲନ୍ତୁ, ମୁଁ ଆକୁ ଦେଇ ଦେଉଛି ମୋ ହଜବେଣ୍ଡକୁ। ଦେଖିବା, ସିଏ ଦେଖିକି ପୁରା ଖୁସି ହେଇଯାନ୍ତି। ତାଙ୍କୁ ଏଇ ଗ୍ଲାସ୍ରେ କରିକି ଦେଲେ ନା, ସେ ପୁରା ଖୁସି ହେଇଯାନ୍ତି। ହଁ, ବହୁତ ବଢ଼ିଆ ହେଇଛି।